ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ। ଆପଣମାନଙ୍କୁ ସୌମ୍ୟ ଫୁଡ ବ୍ଲଗର ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗଣେଶ ପୂଜା ସ୍ପେଶାଲ ଥାଳିର ରେସିପି ସେୟାର କରିବି ଆଉ ଥାଳି ଗୁଡ଼ିକ ବହୁତ କମ୍ ସମୟରେ ଓ ବହୁତ କମ୍ ସାମଗ୍ରୀରେ କେମିତି ଜଲ୍ଦି ଜଲ୍ଦି ପ୍ରିପାରେସନ୍ ହେଇପାରିବ, ମୁଁ ଆଜି ସେୟାର କରିବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ରେସିପି ପକେଇବା ମାତ୍ରକେ ଆପଣମାନଙ୍କ ପାଖରେ ଆଗ କରି ଯାଇ ପହଞ୍ଚି ପାରିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି ଆଉ ସେଇ ପ୍ୟାନ୍ରେ ପକେଇ ନେଲି ରିଫାଇନ୍ ତେଲ। ତେଲ ଏବେ ଭଲ ଭାବେ ଗରମ ହେଇଛି। ତା ଦେହରେ ପକେଇ ନେଲି ଗୋଟେ ସ୍ପୁନ୍ ପାଖାପାଖି ଜିରା। ଏବେ ଜିରା ଭଲ ଭାବେ ଫୁଟି ଯାଇଛି। ଏବେ ପକେଇ ନେଲି ମୋ ବାସୁମତୀ ଚାଉଳ ଆଉ ମୁଁ ବାସୁମତୀ ଚାଉଳକୁ ଧୋଇ ନେଇଯାଇଥିଲି। ତାପରେ ପକେଇ ନେଲି ମୁଁ ପାଣି ଆଉ ମୁଁ 1.5ଟା ବାଉଲ ପାଖାପାଖି ପାଣି ନେଇଯାଇଛି। ଏଇ ବାଉଲରେ ମାପିକି ନେଇଛି। ତାପରେ ପକେଇ ନେଲି ଅଳ୍ପ ଟିକେ ଲୁଣ। ତାପରେ ଆମେ ଲିଡ୍ ଦେଇକି ଜିରା ରାଇସ୍ ହବାକୁ ଛାଡ଼ି ନବା। ଏବେ ଦେଖିପାରୁଥିବେ, ଏବେ ଆମର ଜିରା ରାଇସ୍ ବନିଗଲା ଆଉ 20 ମିନିଟ୍ ପାଖାପାଖି ଲାଗିଲା। ତାପରେ ଏବେ ଲାଷ୍ଟକୁ ଟିକେ ପକେଇ ନେଲି ଘିଅ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ ବସେଇ ନେଇଯାଇଛି ଡାଲି। ଡାଲି ମୁଁ ଗୋଟେ କପ୍ ନେଇଯାଇଛି ଆଉ ଡାଲିକୁ ମୁଁ ଭଲ ଭାବେ ସଫା କରି ନେଇଯାଇଛି ଆଉ ତା ଦେହରେ ପକେଇ ନେଇଛି 2 କପ୍ ପାଖାପାଖି ପାଣି। ତାପରେ ପକେଇ ନେଇଯାଉଛି ଗୋଟେ ପାଖାପାଖି ପୁରା ଟମାଟୋ କାଟି ନେଇଯାଉଛି। ତାପରେ ପକେଇ ନେଲି ଗୋଟେ ସ୍ପୁନ୍ ପାଖାପାଖି ହଳଦୀ ପାଉଡର। ତାପରେ ପକେଇ ନେଲି ସ୍ୱାଦ ଅନୁସାରେ ଲୁଣ। ପକେଇ ନେଲି ହାଫ୍ ସ୍ପୁନ୍ ପାଖାପାଖି ଚିନି। ଆପଣମାନେ ଏଇ ପ୍ରୋସେସରେ ବିନା ପିଆଜ ରସୁଣ ଡାଲି ଥରେ ବନେଇକି ଖାଆନ୍ତୁ। କିଭଳି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଡାଲିକୁ ଆମେ ମିଡ଼ିୟମ ଫ୍ଲେମ୍ରେ ତିନିଟା ସିଟି ଲଗେଇ ନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସ, ମୁଁ ଗୋଟେ ପ୍ୟାନ୍ ନେଇଛି ଆଉ ସେଇ ପ୍ୟାନ୍ରେ ରିଫାଇନ୍ ତେଲ ଗୋଟେ ସ୍ପୁନ୍ ପାଖାପାଖି ପକେଇ ନେଲି। ତେଲ ଏବେ ଗରମ ହେଇଯାଇଛି। ତା ଦେହରେ ପକେଇ ନେଲି ଗୋଟେ ସ୍ପୁନ୍ ପାଖାପାଖି ଜିରା। ଜିରା ଏବେ ଭଲ ଭାବେ ଫୁଟି ହେଇଯାଇଛି। ତାପରେ ପକେଇ ନେଲି ଶୁଖିଲା ଲଙ୍କା। ମୁଁ ଏଠି ବିନା ହେଙ୍ଗୁରେ ଡାଲି ଛୁଙ୍କ କରୁଛି। ଆପଣମାନେ ଚାହିଁଲେ ହେଙ୍ଗୁ ବି ପକେଇ ପାରିବେ, ଡାଲି ଛୁଙ୍କ କରିପାରିବେ। ଏତିକି ହିଁ ଡାଲି ସିଝିବା ଦରକାର। ବେଶୀ ଘୋଳ ହେଇଗଲେ ଡାଲି ଭଲ ଲାଗିବନି। ଲାଷ୍ଟକୁ ପକେଇ ନେବା ଟିକେ କସ୍ତୁରୀ ମେଥି। ଏବେ ଆମର ରେଡି ହେଇଗଲା ଡାଲି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସ ବନେଇବା ଭେଜ ମିକ୍ସ ତରକାରୀ ପାଇଁ ମସଲା ନେଇଛି ମୁଁ କାଜୁ 4-5ଟା, 2ଟା ସ୍ପୁନ ପାଖାପାଖି ଚାରୁ ମଗଜ, ଗୋଟେ ସ୍ପୁନ ଜିରା ଆଉ 4ଟା ପିସ୍ ଅଦା। ତାକୁ ଏବେ ଭଲ ଭାବେ ଗ୍ରାଇଣ୍ଡ କରି ନେବା। ପ୍ୟାନ୍ ଏବେ ଗରମ ହେଇଛି। ଏବେ ପକେଇ ନେଇଯାଇଛି ସବୁ ଭେଜିଟେବୁଲ ଯାହା ସବୁ କାଟିକି ରଖିଦେଇଥିଲି: ପୋଟଳ, କାଙ୍କଡ଼, ଗାଜର, ଆଳୁ, ବିନ୍ସ, ତାପରେ କଖାରୁ ମଧ୍ୟ ପକେଇ ନେଇଯାଇଥିଲି। ତାପରେ ଲୁଣ ପକେଇକି ତାକୁ ହାଇ ଫ୍ଲେମ୍ରେ ଭାଜି ନେଲି। ଏବେ ପରିବା ଗୁଡ଼ିକ ଗୋଟେ ସାଇଡ୍ ହେଇଗଲାଣି, ଆଉ ଗୋଟେ ସାଇଡ୍କୁ ଆମେ ଏମିତି ଗୋଳେଇ ନେବା। ଏବେ ପରିବା ଗୁଡ଼ିକ ଭଲ ଭାବେ ଭଜା ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଆଉ ମୁଁ ସବୁ ପରିବା ଗୁଡ଼ିକ ପ୍ଲେଟ୍କୁ କାଢ଼ି ନେଇଯାଇଛି। ତାପରେ ନେଇଯାଇଛି ସେଇ ପ୍ୟାନ୍ରେ ତେଲ ପକେଇ ନେଇଯାଇଛି ଗୋଟେ ଗୁଜୁରାତି। ତାପରେ ପକେଇ ନେଇଯାଇଛି ଗୋଟେ ଡାଲଚିନି ଆଉ ଗୋଟେ ତେଜପତ୍ର। ତାପରେ ପକେଇ ନେଇଯାଇଛି ଗୋଟେ ସ୍ପୁନ୍ ପାଖାପାଖି ଚିନି। ତାପରେ ପକେଇ ନେଲି ଗୋଟେ ସ୍ପୁନ୍ ପାଖାପାଖି ଜିରା। ତାପରେ ଜିରା ଏବେ ଭଲ ଭାବେ ଫୁଟି ହେଇଯାଇଛି। ତାପରେ ପକେଇ ନେଲି ବଟା ହେଇଥିବା ମସଲା। ତାପରେ ପକେଇ ନେଲି ଗୋଟେ ଚପ୍ କରିଥିବା ଟମାଟୋ। ତାପରେ ପକେଇ ନେଲି ଗୋଟେ ସ୍ପୁନ୍ ପାଖାପାଖି ହଳଦୀ ପାଉଡର। ତାପରେ ପକେଇ ନେଲି ସ୍ୱାଦ ଅନୁସାରେ ଲୁଣ। ତାପରେ ପକେଇ ନେଲି ବିନା ପିଆଜ ରସୁଣ କରି ପାଉଡର ଗୋଟେ ସ୍ପୁନ୍ ପାଖାପାଖି। ତାପରେ ପକେଇ ନେଲି ଗୋଟେ ସ୍ପୁନ୍ ପାଖାପାଖି ଲଙ୍କା ଗୁଣ୍ଡ। ଏବେ ଭଲ ଭାବେ 2ରୁ 3 ମିନିଟ୍ ପାଖାପାଖି ମସଲାକୁ କଷି ନେବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ଛାଡ଼ିନି। ଆମେ ମସଲାକୁ ସିଝିବାକୁ ଲିଡ୍ ଦେଇକି ଛାଡ଼ି ନେବା। ଏବେ ଲିଡ୍ ଖୋଲିକି ଚେକ୍ କରି ନେବା। ଏବେ ମସଲା ଭଲ ଭାବେ ହେଇଗଲାଣି। ଏବେ ପକେଇ ନେବା ପରିବା ଗୁଡ଼ିକ ଭାଜିକି ରଖିଥିଲେ, ତାକୁ ପକେଇ ନେବା ଆଉ 5 ମିନିଟ୍ ପାଖାପାଖି କଷି ନେବା। ଏବେ ପରିବା ଭଲ ଭାବେ କଷି ହେଇଛି। ଏବେ ଆମେ ପକେଇ ନେବା ପାଣି। ତାପରେ ଆମେ ଲିଡ୍ ଦେଇ ଦେଇକି ସିଝିବାକୁ ଛାଡ଼ି ନେବା। ତାପରେ ଆମେ ଲିଡ୍ ଖୋଲିକି ଚେକ୍ କରି ନେବା। ଦେଖିପାରୁଥିବେ, ତରକାରୀ ରେଡି ହେଇଗଲାଣି ଆଉ କଲର୍ ମଧ୍ୟ ବହୁତ ବଢ଼ିଆ ଅଛି। ଦେଖିବାକୁ ମଧ୍ୟ ବହୁତ ଟେଷ୍ଟି ଲାଗୁଛି। ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ଥାଏ, ଲାଷ୍ଟକୁ ଆଡ୍ କରିନେବେ। ମୋ ପାଖରେ ନାହିଁ ତ ମୁଁ ଆଡ୍ କରିନି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସ, ମୁଁ ଗୋଟେ ବସେଇ ନେଇଯାଇଛି ପ୍ୟାନ୍। ପ୍ୟାନ୍ ଏବେ ଗରମ ହେଇଛି। ପକେଇ ନେଲି ରିଫାଇନ୍ ତେଲ। ତେଲ ଏବେ ଗରମ ହେଇଯାଇଛି। ପକେଇ ନେଲି ଶୁଖିଲା ଲଙ୍କା। ତାପରେ ପକେଇ ନେଲି ଗୋଟେ ସ୍ପୁନ୍ ପାଖାପାଖି ଜିରା। ଏବେ ଜିରା ଫୁଟି ହେଇଯାଇଛି। ତାପରେ ପକେଇ ନେବି ଆମ୍ବ କଷିଆ ଅଦା ଆଉ ଆମ୍ବ କଷିଆ ଅଦାକୁ ମୁଁ ଗ୍ରେଟ୍ କରି ନେଇଯାଉଛି। ଆପଣମାନେ ଚାହିଁଲେ ଛେଚିକି ବି ନେଇପାରିବେ ଆଉ ଯଦି ଆପଣମାନଙ୍କ ପାଖରେ ଆମ୍ବ କଷିଆ ଅଦା ନାହିଁ, ତାହେଲେ ଆପଣ ନର୍ମାଲ ଅଦା ବି ନେଇପାରିବେ। ତାପରେ ପକେଇ ନେଇଯାଉଛି ଭୃସଙ୍ଗ ପତ୍ର। ତାପରେ ମୁଁ 3ରୁ 4ଟି ଟମାଟୋକୁ କାଟି ନେଇଯାଇଛି, ପକେଇ ନେଲି। ତାପରେ ପକେଇ ନେଲି ହଳଦୀ ପାଉଡର ଗୋଟେ ସ୍ପୁନ୍। ତାପରେ ପକେଇ ନେଲି ସ୍ୱାଦ ଅନୁସାରେ ଲୁଣ। ତାପରେ ପକେଇ ନେଲି ଗୋଟେ ତେଜପତ୍ର। ତାପରେ ପକେଇ ନେଲି ଅଳ୍ପ ପାଣି। ତାପରେ ଲିଡ୍ ଦେଇକି ତାକୁ ସିଝିବାକୁ ଛାଡ଼ି ନେବା। ତାପରେ ଏବେ ଲିଡ୍ କରି ଚେକ୍ କରିନେଲି ଆଉ ଟିକେ ପକେଇ ନେଲି ଭୃସଙ୍ଗ ପତ୍ର। ତାପରେ ଟମାଟୋକୁ ଭଲ ଭାବେ ମ୍ୟାଶ୍ କରି ନେଇଯାଉଛି। ତାପରେ ପକେଇ ନେଇଯାଉଛି 3ଟା ସ୍ପୁନ୍ ପାଖାପାଖି ଚିନି। ତାପରେ ମୁଁ ଆଉ ଥରେ ଲିଡ୍ ଦେଇଦେଉଛି ଚିନିକୁ ମେଲ୍ଟ ହେବା ପାଇଁ। ଏବେ ରେଡ଼ି ହେଇଗଲା ଟମାଟୋ ଖଟା। ଲାଷ୍ଟକୁ ପକେଇ ନେଲି ଜିରା ଲଙ୍କା ଭଜାର ଗୁଣ୍ଡ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସ, ଆମେ ବନେଇବା ପୋଟଳ ଭଜା। ସେଥିପାଇଁ କି ତେଲ ପକେଇ ନେଇଯାଇଛି। ତେଲ ଗରମ ହେଇଛି, ପକେଇ ନେଲି ଜିରା। ଜିରା ଏବେ ଫୁଟି ଆସିଲାଣି। ପୋଟଳକୁ କାଟି ନେଇଯାଇଥିଲି, ତା ଦେହରେ ହଳଦୀ ଆଉ ଲଙ୍କା ଗୁଣ୍ଡ, ଲୁଣ ପକେଇ ନେଇଯାଇଛି। ଏବେ ଆମେ ତାକୁ ଫ୍ରାଏ କରିନେବା। ଏବେ ଆମେ ଲିଡ୍ ଦେଇଦେବା ଆଉ ତାକୁ ସିଝିବାକୁ ଛାଡ଼ି ନେବା। ଏବେ ଆମେ ଲିଡ୍ କାଢ଼ିକି ଚେକ୍ କରି ନେବା। ଏବେ ଗୋଟେ ସାଇଡ୍ ହେଇଯାଇଛି। ଏବେ ଆମେ ଆଉ ଗୋଟେ ସାଇଡ୍କୁ ଓଲଟେଇ ନେବା। ଏବେ ଆମର ପୋଟଳ ଭଜା ରେଡ଼ି ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ ଆମେ ଏବେ ବନେଇବା ପାମ୍ପଡ଼ ଛାଣିବା। ଆଉ ମୁଁ ତା ତେଲ ପକେଇ ନେଇଯାଇଛି। ତେଲ ଗରମ ହେଇଯାଇଛି, ପାମ୍ପଡ଼ ପକେଇ ନେଇଯାଇଛି। ଏବେ ପାମ୍ପଡ଼ ଭଲ ଭାବେ ଛାଣି ହେଇଗଲା। ଏବେ ଆମେ ତାକୁ କାଢ଼ି ନେବା। ଏବେ ଚାଲନ୍ତୁ ଥାଳିକୁ ଡେକୋରେଟ୍ କରିବା। ପ୍ରଥମେ ଗୋଟେ ଥାଳି ନେଇଯାଇଛି ଆଉ ମୁଁ ତାଟିଆରେ ଜିରା ରାଇସ୍ ନେଇଛି ଆଉ ମୁଁ ତାକୁ ଟିକେ ବାଡ଼େଇ ନେଲି, ଯାହାଦ୍ୱାରା କି ତାର ସେପ୍ଟା ବଢ଼ିଆ ଭାବେ ଆସିବ। ତାପରେ ସାଲାଡ଼କୁ ସଜେଇ ନେଉଛି। କିଛି କାକୁଡ଼ି, ଗାଜର, ଟମାଟୋ ଆଉ ଲଙ୍କା ଆଉ ଲେମ୍ବୁ। ତାପରେ ଗୋଟେ ବାଉଲରେ ଡାଲିକୁ ନେଇଯାଉଛି। ତାପରେ ଆଉ ଗୋଟେ ବାଉଲରେ ନେଇଯାଉଛି ମିକ୍ସ ଭେଜ୍ ତରକାରୀ। ତାପରେ ଆଉ ଗୋଟେ ବାଉଲରେ ନେଇଯାଉଛି ଟମାଟୋ ଖଟା। ତାପରେ ନେଇଯାଉଛି ପାମ୍ପଡ଼। ତାପରେ ନେଇଯାଉଛି ଭଜା ହେଇଥିବା ପୋଟଳ। ତାପରେ ଲାଷ୍ଟକୁ ଡିଜର୍ଟରେ ମୁଁ ରଖିଛି, ବନେଇ ନେଇଥିଲି ଗଣପତି ବାବାଙ୍କ ପାଇଁକି ଲଡ଼ୁ। ମୁଁ ସେଇ ଲଡ଼ୁକୁ ରଖିନେଇଛି। ଆଶା କରୁଛି ମୋର ବିନା ପିଆଜ ରସୁଣ ଗଣେଶ ପୂଜା ସ୍ପେଶାଲ ଥାଳି ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଆପଣମାନଙ୍କୁ କିଭଳି ଲାଗିଲା, ଆପଣମାନଙ୍କ ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। Thank you.